ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋ ଭାଗ୍ୟରେ ଅଛି। 7 ବର୍ଷ 8 ବର୍ଷ ହେଲା ମୁଁ ପ୍ରତ୍ୟେକ ମାସ ଆସୁଛି। ସକାଳୁ ସକାଳୁ ମଙ୍ଗଳ ଆଳତି ଟିକେ ଦର୍ଶନ କରିବେ ରତ୍ନସିଂହାସନ, ୟାଠୁ ବଡ଼ ଭାଗ୍ୟର କଥା କିଛି ନାହିଁ। ଇଏ ଭାଗ୍ୟରେ ଥିଲେ ସାର୍ ମିଳେ, ଭାଗ୍ୟ ନଥିଲେ ପ୍ରଭୁ ଡାକନ୍ତିନି ତାଙ୍କ ସ୍ଥାନକୁ। ତେଣୁ କ'ଣ କହିବି ଆପଣଙ୍କୁ, ତେଣୁ ଥିଲା ବୋଲି ମୁଁ ପ୍ରଭୁଙ୍କୁ ଦର୍ଶନ କରୁଛି। ପୂର୍ବଥର କେବେ ଆସିଥିଲେ? ମୁଁ ଜାନୁଆରୀରେ ଆସିଥିଲି। ଆଜ୍ଞା, ଜାନୁଆରୀରୁ ଏପର୍ଯ୍ୟନ୍ତ ଆପଣ ଆସୁଛନ୍ତି ଦେବଗଡ଼ରୁ, ଆପଣ ଦେଖୁଛନ୍ତି ଭକ୍ତଙ୍କ ଲମ୍ବା ଲାଇନ ମଧ୍ୟ ଦେଖୁଛନ୍ତି। ଆଜି ତ କିଛି ନୁହଁ, କାଲି ତ ପ୍ରବଳ ମାତ୍ରାରେ ଭିଡ଼ ଥିଲା, ଆଉ ଲାଗୁଛି ଆହୁରି ମଧ୍ୟ ହେବେ। ଏ ମାତ୍ର ମୁଁ ଏଠୁ 3ଟାରେ ଛିଡ଼ା ହେଇଛି, 5:30ରେ ପହଡ଼ ଖୋଲିଲେ ମୁଁ ଭିତରକୁ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିବି। ଆଉ କ'ଣ, ଏତେ ସମୟ ଯେ ଠିଆ ପାଦକୁ ଟିକେ କଷ୍ଟ ହେଉଛି ନା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ? କିଛି କଷ୍ଟ ନାହିଁ, ମୁଁ କିଛି କଷ୍ଟ ଫିଲ୍ କରିପାରୁନି ବର୍ତ୍ତମାନ ସୁଦ୍ଧା, ଏ ପ୍ରଭୁଙ୍କର ଇଚ୍ଛା ଲାଗିଲେ ତ ଲାଗୁଛି। ଆପଣ ନିହାତି ଭାବରେ ମହାପ୍ରଭୁଙ୍କୁ କିଛି ଅଲୌକିକତା ପାଇଛନ୍ତି, ସାନ୍ନିଧ୍ୟ ନେଇଛନ୍ତି, କାରଣ ଯାହା ସ୍ମରଣ କରିଛନ୍ତି ମନମାଂଛା ମନସ୍କାମନା ପୂରଣ ହେଇଛି ବୋଧ ହୁଏ। ସାର୍ ଯଦି ମୁଁ ଦାନ କରିବି, ଯେ ଦାନ ଦେଲି ବୋଲି କହିବି, ସେଇଟା ମୁଁ ପୁଣ୍ୟ ପାଇପାରିବିନି। ତେଣୁ ତାଙ୍କର ଇଚ୍ଛାରେ ଯାହା ହେଉଛି ଠିକ୍ ହେଉଛି, ଭଲ ହେଉଛି, କିଛି ଅସୁବିଧା ନାହିଁ ସାର୍। ପ୍ରତିକ୍ରିୟା ଶୁଣୁଥିଲେ ସମସ୍ତଙ୍କର, ସେଇ ଗୋଟିଏ ପ୍ରତିକ୍ରିୟା, ତାଙ୍କରି ଇଚ୍ଛାରେ ସବୁକିଛି ହେଉଛି। ଇଏ ପୁରା ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ପାଖାପାଖି ରାତ୍ର 2ଟା କିମ୍ବା 3ଟାରୁ ଠିଆ ହେଇଛନ୍ତି, ମନରେ ଗୋଟିଏ ଇଚ୍ଛା ରହିଛି ମହାପ୍ରଭୁଙ୍କର ସେ ମଙ୍ଗଳ ଆଳତି ଦୁର୍ଲଭ ଆଳତିକୁ ଟିକେ ଦର୍ଶନ କରିବେ। କାରଣ ଯଦି ସକାଳୁ ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦିନଟା ଅତ୍ୟନ୍ତ ଶୁଭଙ୍କର ହେବ, ଏଥିରେ ତିଳେମିତ୍ର ମଧ୍ୟ କହିବାର ନାହିଁ। ଇଏ ମୋଟାମୋଟି ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ଲମ୍ବା ଲାଇନ୍ ଲମ୍ବିଛି। ଯାହା ଆଉ କିଛି ସମୟ ପରେ ଭିତର ଅଛ ମହାପାତ୍ର ଆସିବେ, ପାଖାପାଖି 5:30ରେ ମଧ୍ୟ ଦ୍ୱାର ଫିଟିବାର ଯାହା ଚର୍ଚ୍ଚା ହେଉଛି, ଏବଂ ଖୁବ୍ ଶୀଘ୍ର ମଧ୍ୟ ଦ୍ୱାର ଫିଟିବ, ଅପେକ୍ଷାର ଅନ୍ତ ଘଟିବ, ପତିତ ବାବୁଙ୍କର ମଧ୍ୟ ସେ ଦିବ୍ୟ ଆଳତୀକୁ ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ। ନିହାତି ଭାବରେ ଆମେ ପୁରା ଆର ପଟକୁ ଯିବୁ, ତା'ର ନୀତି ଦେଖାଇବୁ, କାରଣ ଏପଟେ ଯିବାଟା ଟିକେ ଅସମ୍ଭବ ହୋଇପଡ଼ୁଛି, ଯେହେତୁ ବସିପଡ଼ୁଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ବସିପଡ଼ୁଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେଉଁଠୁ ଆସିଥିଲେ ଆପଣ? ଜୟ ଜଗନ୍ନାଥ, ମୁଁ ଛତ୍ରପୁର ଗଞ୍ଜାମରୁ ଆସିଥିଲି। ମୁଁ ମଙ୍ଗଳ ଆରତୀରେ ପ୍ରଥମ ଥର ପାଇଁ ଆସିଛି, ଆଉ ଛୁଆବେଳୁ ମୁଁ ଆସେ, ବେଳେବେଳେ ସବୁବେଳେ ଆସେ ଦର୍ଶନ କରିକି ଯାଏ। ପ୍ରଭୁଙ୍କ ପାଖରେ ମୋର କିଛି ଅନୁଭୂତି ନାହିଁ, ଅନୁଭୂତି ମୋର ସେ ହିଁ ମୋର ଅନୁଭୂତି। ଜୀବନର ପ୍ରତ୍ୟେକ ସମୟରେ ସେ ମୋ ସାଥିରେ ଅଛନ୍ତି, ମୋତେ ରାସ୍ତା ଦେଖାଇକି ନେଇଛନ୍ତି, ମୋର ଭଲରେ ହେଉ ମନ୍ଦରେ ହେଉ ସବୁ ସମୟରେ ସେ ମୋତେ ସାଥିରେ ଦେଇଛନ୍ତି। ଆଉ ମୁଁ ଏବେ ଇଣ୍ଡିଆନ ଆର୍ମିରେ ଜବ୍ କରୁଛି, 13 ବର୍ଷ ମୋର ଜବ୍ କଣ୍ଟିନ୍ୟୁ ଚାଲିଛି, ଆଉ ପ୍ରଭୁ ହିଁ ମୋତେ ଜବ୍ ଦେଇଛନ୍ତି, ମୋତେ ଘର ପରିବାର ସଂସାର ସବୁ କିଛି ଦେଇଛନ୍ତି। ମୁଁ ଛୁଆବେଳୁ ମୋର ଜୀବନର ସବୁ ସମୟର ଅନୁଭୂତି ତ କିଛି ନାହିଁ, ସେ ପ୍ରତ୍ୟେକ କ୍ଷଣରେ ହିଁ ଅନୁଭୂତିରେ ଅଛନ୍ତି। ମୋର ଅନୁଭୂତି କହିବି କହିଲେ ବହୁତ କିଛି ଅନୁଭୂତି ଅଛି, ସେଗୁଡ଼ାକ ମୁଁ ଗୋଟେ ଛୋଟ ମଣିଷ, ମୁଁ ମହାପ୍ରଭୁଙ୍କ ବିଷୟରେ କିଛି କହିପାରିବିନି। ତାଙ୍କୁ ଅନୁଭବ କରିବା ମୋ ମନ ଭିତରେ ଅଛି, ମୁଁ ସବୁବେଳେ ନିତ୍ୟ ନିରନ୍ତର ତାଙ୍କୁ ଭଜନ କରେ, ଆଉ ତାଙ୍କୁ ହିଁ ପାଇବାକୁ ସବୁବେଳେ ଚେଷ୍ଟା କରେ। ମୋର ତ ଏତେ ସକ୍ଷମ ଆଉ ସାମର୍ଥ୍ୟ ନାହିଁ, ଫିର୍ ବି ମହାପ୍ରଭୁଙ୍କୁ ସବୁବେଳେ ପ୍ରଣାମ ଜଣାଇ, ପ୍ରଭୁ ତୁମେ ସବୁବେଳେ ମୋ ସାଥିରେ ରୁହ, ମୋର ଜୀବନର ଯେତେ ଅନ୍ଧକାର ଭିତରେ ବି ସେ ଗୋଟେ ଆଲୋକ ସଦୃଶ ମୋତେ ସବୁବେଳେ ମୋ ସାଥିରେ ରୁହନ୍ତି, ସେଇଟା ହିଁ ମୋର ଅନୁଭୂତି। ନିହାତି ସବୁବେଳେ ମୋର ଭଲରେ ହିଁ କଟେ, ମୋର ସକାଳ ଆରମ୍ଭ ହୁଏ ମହାପ୍ରଭୁଙ୍କ ପାଖରେ, ଆଉ ମୋର ସନ୍ଧ୍ୟା ଆଉ ରାତି ମୋର ଡ୍ୟୁଟି ସମୟ ସବୁ ସମୟରେ ମୋର ମହାପ୍ରଭୁଙ୍କ ସାଥିରେ ହିଁ କଟିଥାଏ। ତାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଅନୁଭବ କରେ ସେ ମୋ ସାଥିରେ ସାଥିରେ ସବୁବେଳେ ରହିଥାନ୍ତି, ଆଉ ରହି ମୋତେ ସବୁବେଳେ ଏମିତି ଅନୁଭୂତି ହୁଏ କି ସେ ମୋ ପାଖରେ ବସିଛନ୍ତି, ମୋ ପାଖରେ ଠିଆ ହେଇଛନ୍ତି, ସବୁ ସମୟରେ ସେ ମୋ ପାଖରେ ରୁହନ୍ତି, ସେଇଟା ହିଁ ମୋର ବଡ଼ ଅନୁଭୂତି। ଇଏ ଗୋଟେ ଅନୁଭୂତି ବଖାଣୁଥିଲେ, କାରଣ ଯେଉଁ ପ୍ରତିକ୍ରିୟା ଦେଉଥିଲେ କ୍ଷୁଦ୍ର ମଣିଷ, ମହାପ୍ରଭୁଙ୍କର ଅନୁଭୂତି କେମିତି ବା କହିପାରିବେ? ବାସ୍ତବରେ ସତ କଥା, ମହାପ୍ରଭୁଙ୍କର ଅନୁଭୂତି ଯିଏ ଜାଣିଛି ସିଏ ହିଁ ବାସ୍ତବରେ ମହାପ୍ରଭୁଙ୍କ ଅନୁଭୂତି ନେଇଛି। ଇଏ ପୁରା